ନାଳ ଉପରେ କେଇ ଖଣ୍ଡ କାଠ ଭରସା ଶୁଣୁନି ପ୍ରଶାସନ ପ୍ରତିବର୍ଷ ନିଜ ହାତରେ ତିଆରି କରୁଛନ୍ତି କାଠପୋଲ ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କଣ୍ଡାଗୁଡ଼ା ଗାଁର ଦୃଶ୍ୟ ଏମାନଙ୍କ ପାଇଁ ବ୍ରିଜ୍ଟିଏ ପାଲଟିଛି ସ୍ୱପ୍ନ ପ୍ରତିବର୍ଷ ନିଜ ପକେଟରୁ ଖର୍ଚ୍ଚ ଓ ଶ୍ରମ ଦେଇ ତିଆରି କରୁଛନ୍ତି କାଠପୋଲ ବିପଦ ସଂକୁଳ ହୋଇଥିଲେ ବି କାମ ଚଳିଯାଉଛି କଣ୍ଟାଗୁଡ଼ାଠୁ କୁସୁମୀ ଗ୍ରାମ ପଞ୍ଚାୟତର ଦୂରତା ମାତ୍ର ଅଧ କିଲୋମିଟର ମଝିରେ ଆମ୍ବାବାଲ ନଦୀ ଯାହାଦ୍ୱାରା କଣ୍ଡାଗୁଡ଼ାରୁ କୁସୁମୀର ଦୂରତା ପାଖାପାଖି 5-6 କିଲୋମିଟର ଏନେଇ ପ୍ରଶାସନ ପାଖେ ଅନେକ ଥର ଦାବି ଜଣାଇଛନ୍ତି ଗ୍ରାମବାସୀ ହେଲେ କିଛି ଲାଭ ନାହିଁ ଶେଷରେ ନିଜ ପାଇଁ ନିଜେ ରାସ୍ତା ଆପଣେଇଛନ୍ତି ଲୋକେ ପ୍ରତିବର୍ଷ ଏହିପରି କାଠପୋଲ ତିଆରି କରି ଯାତାୟତ କରୁଛନ୍ତି କଣ୍ଡାଗୁଡ଼ାବାସୀ ସରକାରକୁ ଜଣାଇବାଟା ଆମର ବିର୍ଜି ଗଲେ ଆମକୁ ବହୁତ ସୁବିଧା ମିଳିବ ବୋଲିକରି କହୁଛନ୍ତି ଆଜ୍ଞା ଆମେ ହେଲେ ସେଥିପାଇଁ ଆମର ଡେଲିଭରି କେସ୍ରେ ମିଶା ଆମର ଇଆଡ଼େ ସେ ଆମର ହସ୍ପିଟାଲର ଗାଡ଼ି ମିଶା ଆସୁନାହାନ୍ତି ହେଲେ କି ବୁଢ଼ା ବୁଢ଼ୀ ଗୋଟେ ବେମାର ବାଟ ପଡ଼ିଗଲେ ମିଶା ସାଙ୍ଗେ ସାଙ୍ଗେ ଆମେ ଜଣାଇଲେ ଆସୁନାହାନ୍ତି ଆଉ ବୁଲିକିରି ଯିବାକୁ ପଡ଼ିବ କାଠପୋଲରେ ଆମେ ଯାଇ ଯାଇ କେତେ ବର୍ଷ ହେଇଗଲା ଆଜି 60 ବର୍ଷ ହେଇଗଲାନି ଏଇଛି ଆଜ୍ଞା ଆମେ କଲେଜରୁ ତରେ ଆସିଥିଲୁ ସେତେବେଳେ ଝିଅ ଗୋଟେ ପଡ଼ିଯାଇଥିଲା ଆଜ୍ଞା ସି ଏଇ ଯେଉଁ କାଠପୋଲରେ କାଠ ଭାଙ୍ଗିକି ତଳେ ଇଏ ହେଇଯାଉଥିଲା ଆଜ୍ଞା ଆମେ ତା କାଢ଼ିଲୁ ଆଉ ଆଗାମୀ ଦିନରେ ଆମେ ଦାବି କରିବା ପାଇଁ ଚାହୁଁଛୁ ଆଜ୍ଞା ଦାବି ଆମେ ବ୍ରିଜ୍ ଯେମିତି ହେଲେ ବି ତିଆରି ହେବା ପାଇଁ ଗାଁରେ ମୋଟ 53ଟି ପରିବାର ରହୁଛନ୍ତି ସମସ୍ତେ ଏକାଠି ହୋଇ ଶାଳ ଗଛର କାଠ ସହ ଲୁହା କଣ୍ଟା ପ୍ଲାଷ୍ଟିକ ଦଉଡ଼ି ବାଇଣ୍ଡିଂ ତାର ସହାୟତାରେ ନିର୍ମାଣ କରିଛନ୍ତି 30 ଫୁଟ ଲମ୍ବ ଓ 5 ଫୁଟ ଓସାରର କାଠ ପୋଲ ମେଡିକାଲ ଯିବା ହେଉ ଅବା ସ୍କୁଲ କି କଲେଜ କି ବଜାର ଯିବା ପାଇଁ ଏହି କାଠ ପୋଲ ଦ୍ୱାରା ଯାତାୟତ କରିଥାନ୍ତି ଗ୍ରାମବାସୀ ଆମେ ଗାଁ ସାରାର ଲୋକ ମିଶି ଚାନ୍ଦା ଫାନ୍ଦା ଚାନ୍ଦା କରିକରି ପ୍ରତ୍ୟେକ ବର୍ଷ ବିର୍ଜିକୁ ବାଙ୍ଗଲେ ଆମେ ସବୁବେଳେ ତିଆରି କରୁଛୁ 60-70 ହଜାର ଟଙ୍କା ଲାଗିଯାଉଛୁ ଆମକୁ ରିପେୟାର କରିବା ପାଇଁ କେଉଁଠି କାଠ କିଣି ଆଣୁଛୁ କେଉଁଠି କେଉଁଠିଟା ଆଣୁଛି ଏମିତି କରିକରି ଆମେ ବହୁତ କଷ୍ଟରୁ ବହୁତ ଅବସ୍ଥାରେ ଏଇ ବିର୍ଜିକୁ ତିଆରି କରୁଛୁ ପଞ୍ଚାୟତ ସ୍ତରରୁ ହେଉ କିମ୍ବା ବ୍ଲକ ସ୍ତରରୁ ସମସ୍ତ ସରକାରୀ ଅଧିକାରୀ ରାଜନେତା କେବଳ କଣ୍ଡାଗୁଡ଼ାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି କିନ୍ତୁ ସେମାନଙ୍କର କେମିତି ସେମାନେ ଉପକୃତ ହେବେ ସେମାନେ କେମିତି ସୁବିଧା ପାଇବେ କାହା ପାଖରେ ମଧ୍ୟ ସେଇ ଚିନ୍ତାଧାରା ନାହିଁ ଆଉ ବିଗତ ଯଦି ଆମେ କହିବା ବିଗତ ନିର୍ବାଚନ ପୂର୍ବରୁ ମଧ୍ୟ ସରପଞ୍ଚ ଏବଂ ପଞ୍ଚାୟତ ଡିପାର୍ଟମେଣ୍ଟ କଥା ଦେଇଥିଲେ ଯେ ସେଇ ବ୍ରିଜ୍ ହେବ ବୋଲି କିନ୍ତୁ ଇୟରଲି ପ୍ଲାନିଂରେ କଣ୍ଡାଗୁଡ଼ା ପାଇଁ କୌଣସି ସୁବିଧା ରଖାଗଲା ନାହିଁ କେବେ ବ୍ରିଜ୍ ଦେଖିବ କଣ୍ଡାଗୁଡ଼ା ଦୂର ହେବଟି କାଠପୋଲ ଦୁଃଖ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଗ୍ରାମବାସୀ ଦେଇଛନ୍ତି ଚେତାବନୀ କୋରାପୁଟ ଜିଲ୍ଲା କୋଟପାଡ଼ରୁ ଥବିର ସମରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।